ସିଆବର ରାମଚନ୍ଦ୍ର। ଆପଣ ଜାଣିଛନ୍ତି ଯେ ମଧୁବାବୁ ବା ମଧୁ ବାରିଷ୍ଟର, ଯେ ଲଣ୍ଡନରୁ ଓକିଲାତି ବା ବାରିଷ୍ଟର ପାସ୍ କରି ଆସିଥିଲା, ସେ ଅତି ବିଚକ୍ଷଣ ଲୋକ ଏବଂ ବୁଦ୍ଧିମାନ ଲୋକ। ସେ ସମୟରେ ସେ ଓକିଲାତି କରୁଥାନ୍ତି, ବଡ଼ ଓକିଲ ହିସାବରେ ତାଙ୍କ ନାଁ ଥାଏ ଏବଂ ସେ ଜଣେ ମହତ ଦାନୀ ଲୋକ। ବହୁତ ପଇସା ସେ ରୋଜଗାର କରନ୍ତି ଏବଂ ଓଡ଼ିଶା ପାଇଁ ତାକୁ ବିତରଣ କରନ୍ତି। ଦିନେ ଗୋଟେ ଟୋକା ଆସିକି ତାଙ୍କ କୋଠିରେ ପହଞ୍ଚିଲା। କହିଲା, "ଆଜ୍ଞା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ମୋର ଆଡ଼ମିସନ୍ କଲେଜରେ ହେବ, ଆପଣ ମୋତେ କିଛି ପଇସା ସାହାଯ୍ୟ କରନ୍ତୁ।" ମଧୁବାବୁ କହିଲେ, "ହଉ।" ସେ ଭିତରକୁ ଗଲେ। ସେହି ସମୟରେ ଯେଉଁ ସିକ୍ସଥ ଜଜ୍ ରୂପା ଟଙ୍କା ଆଞ୍ଜୁଳାଏ ଧରିକି ଆସିଲେ ଏବଂ ସେ ପିଲା ହାତରେ ଆଞ୍ଜୁଳାରେ ଦେଲେ। ବହୁତ ଦିନ ପରେ ସେଇ ପିଲା ଆଞ୍ଜୁଳାଏ ସେଇ ରୂପା ଟଙ୍କା ଧରିକି ମଧୁବାବୁ କୋଠିକି ଆସିଲା ଏବଂ ମଧୁବାବୁ ବି ଥିଲେ। ସେ ମଧୁବାବୁଙ୍କୁ କହିଲା, "ଆଜ୍ଞା, ଆପଣ ମୋତେ ଯେଉଁ ଆଞ୍ଜୁଳାଏ ଟଙ୍କା ଦେଇଥିଲେ, ମୁଁ ପାଠ ପଢ଼ିକି ଚାକିରି କରିସାରିଲିଣି, ଆପଣଙ୍କୁ ଟଙ୍କା ଫେରାଇବାକୁ ଆସିଛି।" ମଧୁବାବୁ ଆସିଲେ ଏବଂ କହିଲେ, "ଆରେ ପୁଅ, ମୁଁ ଉଧାର କରଜ ବା ଟଙ୍କା ଋଣକୁ ବା ସୁଧକୁ ଦିଏ ନାହିଁ। ତେଣୁ ତମକୁ ମୁଁ ଦେଇଥିଲି, ଠିକ୍ ଅଛି, କିନ୍ତୁ ତମେ ଯଦି ଦେବା ପାଇଁ ଏତେ ଇଚ୍ଛା, ତାହେଲେ ତମ ଦୁଆରରେ କେଉଁଦିନ ଯଦି କିଏ ଯାଇକି ଦୁଆର ଠକ୍ ଠକ୍ କରେ ଏବଂ କହେ ଯେ ମୋ ପାଖରେ ପଇସା ନାହିଁ, ମୁଁ ପଢ଼ିବାକୁ ଆସିଛି, ତମେ ସେଇ ଆଞ୍ଜୁଳା ଟଙ୍କା ତା ହାତରେ ଦେଇଦେବ।" ସିଆବର ରାମଚନ୍ଦ୍ର କି ଜୟ।